आज ମୁଁ ଖାଉଛି ଭାତ ସହିତ ଡାଲି ଚିକେନ ତରକାରୀ। ଆଜି ମୁଁ ଖାଉଛି ଭାତ ସହିତ ଡାଲି ଆଉ ଚିକେନ ତରକାରୀ। ଯାହାକୁ ଖାଇବା ଇଚ୍ଛା ପଳେଇ ଆସ ଜଲ୍ଦି। ଷ୍ଟାର୍ଟ କରି ଆଜି ମୁଁ ଖାଉଛି ଭାତ ଡାଲି ସହିତ ଚିକେନ ତରକାରୀ, ପୁରା ଦେଶୀ ଚିକେନ। ଯିଏ ଖାଇବ ଜଲ୍ଦି ପଳେଇ ଆସ। ଚାଲନ୍ତୁ ଷ୍ଟାର୍ଟ କରିବା।
पेट पूरी गला पूरा मोर। तो वीडियो केमती लगा चैनल को सब्सक्राइब करो, लाइक करो, कमेंट करो, शेयर करो।